ଜୟ ଜଗନ୍ନାଥ। ନୂଆପଡ଼ା ଉପନିର୍ବାଚନରେ କିଏ ଜିତିବ, କିଏ ତ ହାରିବ, ତାହା 14ରେ ଜଣାପଡ଼ିବ ଏବଂ ଆଜି ସନ୍ଧ୍ୟାବେଳକୁ କିଛି କିଛି ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଏସବୁ ଭିତରେ ଯେଉଁ ଭୋଟ ଚୋରି ପ୍ରସଙ୍ଗ, ଆପଣମାନଙ୍କର ମନେ ଥିବ, ଭକ୍ତ ଦାସ ଉଠେଇଥିଲେ ଭୋଟ ଚୋରି କଥା, ନବୀନ ବାବୁ ବି ଉଠେଇଥିଲେ ଭୋଟ ଚୋରି କଥା ଏବଂ ବାରମ୍ବାର ନିର୍ବାଚନ କମିଶନ ବି ଏହାକୁ ଖଣ୍ଡନ କରି ଆସୁଛନ୍ତି। କିନ୍ତୁ ଆଜି କୋମନା ବ୍ଲକରେ ଯେଉଁ ଫଟୋଚିତ୍ର ବର୍ତ୍ତମାନ ବୁଲୁଛି, ସେ ଫଟୋରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ଯେ ଘାସିରାମ ମାଝୀଙ୍କୁ ଭୋଟ ଦେଲେ ପଦ୍ମଫୁଲକୁ ଭୋଟ ଯାଉଛି, ଘାସିରାମ ମାଝୀଙ୍କ ସୁଇଚ୍ ଚିପିଲେ ପଦ୍ମଫୁଲକୁ ଭୋଟ ଯାଉଛି। ଖାଲି ସେତିକି ନୁହେଁ, ଯାହାକୁ ନେଇକି କୋମନା ବ୍ଲକରେ ଲୋକମାନେ ଆନ୍ଦୋଳନ ବି କରୁଛନ୍ତି। ଏହା ଏକ ସାଧାରଣ କଥା ବା ଏହାକୁ ହାଲକା ଭାବରେ ନିର୍ବାଚନ କମିଶନ ବା ମୁଖ୍ୟ ନିର୍ବାଚନ ଅଧିକାରୀ ନେବା ଉଚିତ ନୁହେଁ। ଆପଣମାନଙ୍କର ମନେ ଥିବ, ବିହାରରେ ଯେତେବେଳେ ଭୋଟ ଚୋରିକୁ ନେଇକି ସର୍ଭେ ହେଲା, 65% ଲୋକ ସେ ସର୍ଭେକୁ ରେ ଏଇ ମତ ଦେଲେ ଯେ ହଁ, ଭୋଟ ଚୋରି ପ୍ରସଙ୍ଗକୁ ବା ଭୋଟ ଚୋରି କଥାକୁ ସେମାନେ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଭୋଟ ଚୋରି କଥାକୁ କେହି ଗ୍ରହଣ କରୁନଥିଲେ। ଯଦି ଇତିହାସକୁ ଯିବା, ଏ ଅଭିଯୋଗ ଆଜ୍ଞା ଆଜିର ନୁହେଁ। 2009 ମସିହା ସାଧାରଣ ନିର୍ବାଚନ ସମୟର କଥା। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମଧ୍ୟରେ ମେଣ୍ଟ ଭାଙ୍ଗିଗଲା। ଭୁବନେଶ୍ୱରରେ ବିଶ୍ୱଭୂଷଣ ହରିଚନ୍ଦନ, ଗୋଲକ ମହାପାତ୍ର ଓ ସମୀର ମହାନ୍ତି, ଏ ତିନି ଜଣ ତିନୋଟି ନିର୍ବାଚନ ମଣ୍ଡଳୀରୁ ଲଢ଼ିଥିଲେ। ସମସ୍ତେ ପାଖାପାଖି 11,000ରୁ କିଛି ଭୋଟ ପାଇଥିଲେ, ଅଧିକ ଭୋଟ ପାଇଥିଲେ, ଯାହାକୁ ନେଇକି ବିଶ୍ୱଭୂଷଣ ହରିଚନ୍ଦନ କହିଥିଲେ ଏହା ଜନାଦେଶ ନୁହେଁ, ଯନ୍ତ୍ରାଦେଶ। ପରେ ପରେ ଇଡ଼କଲ ଅଡ଼ିଟୋରିୟମରେ ଜଣେ IT engineer ମଧ୍ୟ ଆସି କିଭଳି ଭାବରେ ଭୋଟ ଇଭିଏମ୍ ଟ୍ୟାମ୍ପରିଂ କରାହେଉଛି ତାର ମଧ୍ୟ ଡେମୋ ଦେଖାଇଥିଲେ ଏବଂ ସେତେବେଳେ ବି ଭାରତୀୟ ବିଜେପିର ଅନେକ ବଡ଼ ବଡ଼ ନେତା ସେଠି ଉପସ୍ଥିତ ଥିଲେ। 2014 ମସିହାରେ, 2019 ମସିହାରେ ଯେତେବେଳେ ବିଜୁ ଜନତା ଦଳ ସ୍କୋର କରୁଥିଲା, ସେତେବେଳେ ମଧ୍ୟ ନବୀନ ବାବୁ ଭୋଟ ଚୋରି କରୁଥିଲେ ବୋଲି ଭାରତୀୟ ଜନତା ପାର୍ଟିର କିଛି ନେତା ଅଭିଯୋଗ କରିଛନ୍ତି, କଂଗ୍ରେସ ନେତା ବି ଅଭିଯୋଗ କରିବାର ନଜିର ରହିଛି। ନବୀନ ବାବୁ ଭୋଟରେ ଅନିୟମିତତା ନେଇ, ମାନେ ବିଜୁ ଜନତା ଦଳ ପକ୍ଷରୁ ଯାହା ଅମର ପଟ୍ଟନାୟକ କରିଥିଲେ, ଭୋଟ ଅନିୟମିତତା, ସେ ଚୋରି କଥା ଉଲ୍ଲେଖ କରିନଥିଲେ, ନେଇକି ନିର୍ବାଚନ କମିଶନଙ୍କ ପାଖକୁ ଯାଇଥିଲେ। କିନ୍ତୁ ଏଇ ଯେଉଁ ଚିତ୍ର ଆସିଛି କୋମନା ବ୍ଲକରୁ, ଯଦି ଏମିତି ହୋଇଥାଏ ଏହାକୁ ଭୋଟ ଚୋରି କୁହାଯିବନି ତ ଆଉ କାହାକୁ କୁହାଯିବ? ଯଦି ଅଧିକାରୀ କହିବେ, ନିର୍ବାଚନ କମିଶନ କହିବେ ବା ମୁଖ୍ୟ ନିର୍ବାଚନ ଅଧିକାରୀ କହିବେ ଯେ ଏଇଟା ମେସିନ୍ର ଫଲ୍ଟ ଥିଲା। ଆପଣ ଭାବନ୍ତୁ ଆଜ୍ଞା, ନୂଆପଡ଼ା ଏକ ଆଦିବାସୀ ବହୁଳ ଅଞ୍ଚଳ, ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ ଅନେକ ଜାଣନ୍ତିନି ଭିଭିପାଟ୍ କ'ଣ, ସେ ତାଙ୍କର ଭୋଟଟି ଦେଇ ଦେଇକି ଚାଲି ଆସନ୍ତି। ଅନେକ ଲୋକ ଜାଣନ୍ତିନି କେଉଁ ସୁଇଚ୍ ଜଳୁଛି, କେଉଁ ସୁଇଚ୍ ନାହିଁ। ସେ 1, 2, 3 ଏଇଭଳି ଭାବରେ ମନେ ରଖିକି ଯାଇଥାନ୍ତି। ଉପର ସୁଇଚ୍, କାହିଁକିନା ଅନେକ ଲୋକ ପଢ଼ିନଥାନ୍ତି, କିଏ ଚିତ୍ର ମଧ୍ୟ ଭଲରେ ଦେଖିପାରନ୍ତିନି, ତେଣୁ ସେଭଳି କ୍ଷେତ୍ରରେ ମଧ୍ୟ ସେଥିପାଇଁ ଲେଖାଯାଏ 2, 1, ଏଇସବୁ ନମ୍ବର ଲେଖାଯାଏ। ତେଣୁ ସେଭଳି କ୍ଷେତ୍ରରେ ଏଇ ଯେଉଁ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ମୁଁ ଭାବୁଛି ନିର୍ବାଚନ କମିଶନ ଓ ମୁଖ୍ୟ ନିର୍ବାଚନ ଅଧିକାରୀ ଏହାକୁ ଗୁରୁତ୍ୱର ସହ ନେବା ଉଚିତ। ଆଗରୁ ମଧ୍ୟ ମେସିନରେ ଡିଫଲ୍ଟ ନେଇକି ଅନେକ ସମସ୍ୟା ସଂକ୍ରାନ୍ତୀୟ ଖବର ବି ଆମେ କରିଛୁ, ଆଉ ଯେଉଁମାନେ ରାଜନୀତି ସହିତ ଜଡ଼ିତ ସେମାନେ ବି ଜାଣିଥିବେ କେଉଁଭଳି ଭାବରେ ମଧ୍ୟ ସମସ୍ୟା ସୃଷ୍ଟି ହୁଏ ମଝିରେ ମଝିରେ କିଛି କିଛି ଇଭିଏମ୍ରେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଭୋଟ ଚୋରିକୁ ନେଇକି ସାରା ଦେଶରେ ଗୋଟେ ନ୍ୟାରେଟିଭ୍ ଚାଲିଛି, ତାହା ମଧ୍ୟ ଓଡ଼ିଶାରେ ମଧ୍ୟ ସେଭଳି ଏକ ନ୍ୟାରେଟିଭ୍ ଆରମ୍ଭ ହୋଇଗଲାଣି, ସେତେବେଳେ ଏହାକୁ ଯଦି ନିର୍ବାଚନ କମିଶନ ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ ବା ନିର୍ବାଚନ ଅଧିକାରୀମାନେ ହୁଅନ୍ତୁ, ତାକୁ ଯଦି ଖାମଖିଆଲି ଭାବରେ ନେବେ, ଆଗାମୀ ଦିନରେ ଜେନ୍ ଜେ ଆନ୍ଦୋଳନ ବି ହେଇପାରେ, ସେମାନେ ବି ରାସ୍ତାକୁ ଆସିପାରନ୍ତି। କାହିଁକିନା ଆଜି ଗୋଟିଏ ବୁଥରେ ଆପଣ ଦେଖିବେ ଏଇଭଳି ଘଟଣା ଘଟିବା ପରେ ସେଠି ଶତାଧିକ ଲୋକ ଉତ୍ତେଜିତ ହେଇଥିଲେ। ଉତ୍ତେଜନା ଦୀର୍ଘ ସମୟ ଧରି ଚାଲି ରହିଥିଲା। ଆପଣ ଭାବନ୍ତୁ, 4-5ଟି ବୁଥରେ ଏଭଳି ହେବ, ତାହେଲେ ନିର୍ବାଚନ ବ୍ୟବସ୍ଥାକୁ ନେଇକି ଗୋଟେ ଶଙ୍କା ତ ନିଶ୍ଚିତ ସୃଷ୍ଟି ହେବ। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଲୋକେ କହୁଛନ୍ତି, ହାତକୁ ଚିପିଲେ ଯଦି ପଦ୍ମକୁ ଭୋଟ ଯାଉଛି, ତାହେଲେ ଶଙ୍ଖକୁ ଚିପିଲେ ଭୋଟ ନେଉଛି କିଏ? ତେଣୁ ଆଶା କରିବା ଏ ନେଇକି ଆଗାମୀ ଦିନରେ ବଡ଼ ବିତର୍କ ହେଉ, କିଭଳି ଭାବରେ ଇଭିଏମ୍ ଠାରୁ ନେଇକି ଭୋଟର ତାଲିକା ଠାରୁ ନେଇକି ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି ତାହା ଠିକ୍ ଭାବରେ ହେବ। ଏବଂ ଆଉ ଗୋଟିଏ କଥା ଆପଣମାନେ ଲକ୍ଷ୍ୟ କରିଥିବେ, ଏବେ ସବୁ ବୁଥ୍ ଏଜେଣ୍ଟ ମାନେ ବସିଛନ୍ତି, ସେମାନେ ଭୋଟର ତାଲିକା ଧରିଥାନ୍ତି, ଭଲ ଭାବରେ ଜାଣିପାରିବେ କାହା ଘରର କିଏ କେତେ ଖଣ୍ଡ ମାନେ ଭୋଟ ଦେଇଛନ୍ତି, ଯେ ସେଇ ବୁଥରେ 1200 ଭୋଟର, ବର୍ତ୍ତମାନ 700 କି 800 ପୁଲିଂ ହେଇଛି। ସେଠି ଜଣେ ଦଳର ବସିନଥିବେ, କଂଗ୍ରେସ ବସିଥିବେ, ବିଜେଡ଼ି ବସିଥିବେ, ବିଜେପି ବସିଥିବେ ଏବଂ ଶେଷରେ ଯିଏ ଦସ୍ତଖତ ମାରନ୍ତି ଅଧିକାରୀ ବସିଥିବେ। ମାନେ 4-5 ଫିଲ୍ଟର ହେଉଛି, ଜଣା ପଡ଼ିଯିବ ଗୋଟିଏ ବୁଥରେ କେତେ ଭୋଟିଂ ହେଇଛି। ଆମେ ଆଶା କରିବା ଯେଉଁ ବିଜୁ ଜନତା ଦଳ ହେଉ ବା କଂଗ୍ରେସ ହୁଅନ୍ତୁ, ଯେଉଁମାନେ ଆଗାମୀ ଦିନରେ ଏ ନେଇକି ଅଭିଯୋଗ କରିବେ, ସେମାନେ ମଧ୍ୟ ନିଜର ବୁଥ୍ ଏଜେଣ୍ଟମାନଙ୍କୁ ସେଭଳି ଭାବରେ କହିଥାନ୍ତୁ ଯେ ପରିଶେଷରେ ତୁମ ଖାତା ଅନୁସାରେ କେତେ ଯାଉଛି। ଯେଉଁମାନେ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ତାଙ୍କ ଖାତାରେ ଯେଉଁ ଦସ୍ତଖତ ମରା ହେଇଥିବ ବା ଟିପଚିହ୍ନ ମରା ହେଇଥିବ, ସେ କ୍ଷେତ୍ରରେ କେତେ ଯାଉଛି, ଏଗୁଡ଼ିକ ସବୁ ହିସାବ କରି ଦସ୍ତଖତ ମାରନ୍ତୁ ଏବଂ ଲେଖନ୍ତୁ ଯେ, କାହିଁକି ନା ଆପଣ ଦେଖିଥିବେ ଆଜି ସନ୍ଧ୍ୟାବେଳେ ଗୋଟିଏ ଭୋଟିଂ ପରସେଣ୍ଟେଜ୍ ଥାଏ, ପରବର୍ତ୍ତୀ ସମୟରେ 2-4 ଘଣ୍ଟା ପରେ ବଦଳେ। ଏବଂ କୁହାଯାଏ ଯେ ଯେଉଁମାନେ ସବୁ ଇଭିଏମ୍ ଦାୟିତ୍ୱରେ ଅଛନ୍ତି ବା ପୋଲିଂ ବୁଥ୍ ଦାୟିତ୍ୱରେ ଅଛନ୍ତି, କିଛି କିଛି ଡାଟା ପଠାଇ ନଥାନ୍ତି ବା ତ୍ରୁଟି ଥାଏ, ତାକୁ ରେକ୍ଟିଫାଇ କରିକି କୁହାଯାଏ। କିନ୍ତୁ ସେ କ୍ଷେତ୍ରରେ ମଧ୍ୟ ଅନେକ ବିବାଦ ଆସୁଛି। ତେଣୁ ଯେତେବେଳେ ସମ୍ପୂର୍ଣ୍ଣ ଡାଟା ପ୍ରକାଶ କରିବା ପୂର୍ବରୁ ପ୍ରଥମେ ବୁଥ୍, ଯେମିତି ଆମେ ଇଭିଏମ୍ ଖୋଲିବା ପୂର୍ବରୁ ବୁଥ୍ ଏଜେଣ୍ଟ ମାନେ ସେଠି ଉପସ୍ଥିତ ରହୁଛନ୍ତି ଏବଂ ଯେତେବେଳେ ମକ୍ ଡ୍ରିଲ୍ କରାହେଉଛି, ମକ୍ ପୋଲ୍ କରାହେଉଛି, ସେତେବେଳେ ମଧ୍ୟ ସମସ୍ତେ ଦେଖୁଛନ୍ତି। ଠିକ୍ ସେଇଭଳି ଭାବରେ ଯେତେବେଳେ ଭୋଟିଂର 5ଟା ବେଳେ ମତଦାନ ସରିବ, ମୁଁ ଭାବୁଛି ଯେ ବୁଥ୍ ଏଜେଣ୍ଟ ମାନେ, ନିର୍ବାଚନ ଅଧିକାରୀ ସେଠି ଯେଉଁମାନେ ଦାୟିତ୍ୱ ରହିଛନ୍ତି, ଏତିକି ଖଣ୍ଡ ଲେଖା ଭୋଟ ହେଇଛି, ଏଇ ଲୋକମାନେ ଦେଇଛନ୍ତି, ଉଭୟଙ୍କ ଲିଷ୍ଟ ପରଖି ଦେଇକି ଦସ୍ତଖତ ମାରିକି ଆସନ୍ତୁ, ଯାହାଫଳରେ କାଲିକି ଆଉ ଏ ଅଭିଯୋଗ ଆସନ୍ତା ନାହିଁ। ଯଦି ବିଜୁ ଜନତା ଦଳ ଓ କଂଗ୍ରେସ ଏଭଳି ଭୋଟ ଚୋରିକୁ ରୋକିବା ପାଇଁ ବା କିଏ କେହି ମିଛରେ ଆଜି ମନେକର ଥବ 250 ପୋଲିଂ ହେଇଛି, କାଲିକି ଦେଖିବାକୁ ତ 300, କାଲିକି ଅଭିଯୋଗ କରିବା ପୂର୍ବରୁ ଆଜି ପାଇଁ ତଥ୍ୟ ପ୍ରମାଣ ଦେବାକୁ ପଡ଼ିବ। ଯଦି ବିଜେଡ଼ି ହେଉ ବା କଂଗ୍ରେସ ହେଉ ଏ ତଥ୍ୟ ପ୍ରମାଣ ଯଦି ନଦେବେ, ତାହେଲେ ଲୋକେ ମଧ୍ୟ ଏକଥା ବି କହିବେ ଯେ ହାରିବା ଡରରେ ଏଭଳି ଭାବରେ ଅଭିଯୋଗ ଆସୁଛି। କିନ୍ତୁ ଏଇ ଯେଉଁ ଘଟଣାଟି କୋମନା ବ୍ଲକରେ ଘଟିଛି, ହାତକୁ ଚିପିଲେ ଫୁଲକୁ ଯାଉଛି, ଲୋକଙ୍କ ମନରେ ସନ୍ଦେହ ହେଉଛି, ଶଙ୍ଖକୁ ଚିପିଲେ ଭୋଟ ଯାଇଥିବ କୁଆଡ଼େ। ତେଣୁ ଏହାକୁ ନେଇକି ମଧ୍ୟ ନିର୍ବାଚନ ଅଧିକାରୀ, ନିର୍ବାଚନ କମିଶନ ଆଜି ହିଁ ସ୍ପଷ୍ଟ କରିଦେବା ଦରକାର ଏବଂ ପରବର୍ତ୍ତୀ ସମୟରେ ଯଦି କୌଣସି ଦଳର, ସେ ବିଜେଡ଼ି ହେଉ କଂଗ୍ରେସର, କୌଣସି ଅଭିଯୋଗ ମଧ୍ୟ ଥାଏ, ତାହେଲେ ଦରକାର ପଡ଼ିଲେ ଆଉ କେଉଁ କେଉଁ ଜାଗାରେ ସେଭଳି ଘଟଣା ଘଟିଛି ତାକୁ ମଧ୍ୟ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି। ନଚେତ୍ ଆଗାମୀ ଦିନରେ ଏଇ ଭୋଟ ଚୋରି ପ୍ରସଙ୍ଗ ସାରା ଦେଶରେ ବ୍ୟାପିବ ଏବଂ ବଡ଼ ଆନ୍ଦୋଳନ ହେବାର ମଧ୍ୟ ଆଶଙ୍କା ରହିଛି।